କ୍ଷେତରେ ହସି ଉଠୁଛି ଫୁଲ ଝାଡ଼ୁର କେଣ୍ଡା। ଏକର ଏକର ଜମିରେ ଲାଗିଛି ସବୁଜ ବନାନି। କାଶତଣ୍ଡି ଗଛର ସୃଷ୍ଟି କରୁଛି ଭ୍ରମ। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା ପିତାମହଲ ପଞ୍ଚାୟତ କୋଡ଼େସୁ ଗାଁର। ଆଗଭଳି ଜଙ୍ଗଲରୁ ଫୁଲ ଝାଡ଼ୁ ମିଳୁନାହିଁ, ଫଳରେ ଉପାନ୍ତ ଅଞ୍ଚଳର ବନବାସୀ ନିଜ ଜୀବିକା ହରାଇ ବସିଲେଣି। କିନ୍ତୁ ଜଣେ ଅବସରପ୍ରାପ୍ତ ଡିଏଫ୍ଓ ବିକ୍ରମ କେଶରୀ ନାୟକଙ୍କ ପରାମର୍ଶ କ୍ରମେ ଦୁଇ ଏକରରେ ଝାଡ଼ୁ ଚାଷ କରି ଭଲ ଲାଭ ପାଇଛନ୍ତି ଫୁଲଝାଡ଼ୁ କୃଷକ ଅନନ୍ତ। ତେଣୁ ଆଗକୁ ଫୁଲଝାଡ଼ୁ ଚାଷର ମାତ୍ରା ଆହୁରି ବଢ଼ାଇବେ ବୋଲି କହିଛନ୍ତି ଅନନ୍ତ ନାୟକ। ବୋଲେ ତାକୁ କାଟି ଦେଇକିନି ଆମେ ତାକୁ ପିସ୍ କରିନି, ତାକୁ ମାଟି ବେଡ଼ କରିକିନି ଆମେ ବେଡ଼ରେ ଲଗାଉଛୁ। ମାଟି ଦେଇରେ ଆଗେ ବେଡ଼ କରୁଛୁ, ବେଡ଼ କଲା ପରେ ଗଛ ବାହାରିଲା ପରେ ଆମେ ପୁଣି ପଲିଥିନ୍ରେ ଲଗାଉଛୁ। ବଡ଼ ହୋଇଗଲା ପରେ ଝାଡ଼ୁ ଭାଙ୍ଗୁଛୁ, ଭାଙ୍ଗି ସାରିଲା ପରେ ତାକୁ ପତ୍ର କାଢ଼ିକରି ଆମେ ଝାଡ଼ୁ ବାହୁଛୁ। ଏଥିରେ ତ କିଛି ଆମର ପରିଶ୍ରମ ନାହିଁ, ଖାଲି ଲଗାଇଦେଲେ ହେଇଗଲା ଆଜ୍ଞା। ଆଗରୁ ଜଣ ଝାଡ଼ୁ ଆଣୁଥିଲେ 500,000 ଲାଭ କରୁଥିଲୁ, ଏବେ ଆଉ ଝାଡ଼ୁ ମିଳୁନାହିଁ। ବିଡ଼ା ବାନ୍ଧିକି ବଜାରକୁ ନେଉଥିଲୁ ସାର୍, ଏବେ ଆଉ କିଛି ଝାଡ଼ୁ କିଛି ମିଳୁନାହିଁ ସାର୍। ଗୋଟେ ଟଙ୍କାଟି 2 ଟଙ୍କା ଏମିତି ରୋଜଗାର କରୁଥିଲୁ, ଆଉ କିଛି ନାହିଁ। ଆଉ ପୋଡ଼ୁ ଚାଷ ନିମନ୍ତେ ଜଙ୍ଗଲରୁ ଗଛ ହାଣି ନିଆଁ ଲଗାଇ ପୋଡ଼ି ନଷ୍ଟ ହେବା ସହିତ ବିଭିନ୍ନ କାରଣରୁ ଧୀରେ ଧୀରେ ଜଙ୍ଗଲ ଲୋପ ପାଇବାକୁ ବସିଲାଣି। ଏହାଦ୍ୱାରା ଜଙ୍ଗଲରୁ ମଧ୍ୟ ଫୁଲ ଝାଡ଼ୁ କେଣ୍ଡା ଲୋପ ପାଇବାରେ ବସିଛି, ଫଳରେ ଲୋକ ଝାଡ଼ୁର ବିକଳ୍ପ ରୂପେ ପ୍ଲାଷ୍ଟିକ କିମ୍ବା ବିଭିନ୍ନ କଣ୍ଟା ଜାତୀୟ ଗଛକୁ ଝାଡ଼ୁ ରୂପେ ବ୍ୟବହାର କରିବାକୁ ଗଲେଣି। ଲୋକମାନେ ଝାଡ଼ୁ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ଝାଡ଼ୁର ଯେଉଁ ଜଙ୍ଗଲ କ୍ଷୟ ଯୋଗୁଁ ଝାଡ଼ୁର ଯେଉଁ ପରିମାଣ କମିଯାଉଛି, ଲୋକମାନଙ୍କର ବିକିବା ଆଣିକିରି ସଂଗ୍ରହ କରିବା ବିକିବାରୁ ସେମାନେ ପଇସା ପାଇପାରୁନାହାନ୍ତି, ସେଥିପାଇଁ ସେମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ତାଙ୍କର ଆଗ୍ରହ ପ୍ରକାଶ କଲେ ମୁଁ ସେଠି ଗୋଟେ ନର୍ସରୀ ଆରମ୍ଭ କରିବାକୁ ଚିନ୍ତା କରିଛି, ଆଉ ନର୍ସରୀ କିଛି ସ୍ମଲ୍ ଛୋଟ ଧରଣର ଆରମ୍ଭ କରିଛି। ନାଇଁ ଆମେ ବର୍ତ୍ତମାନ ପ୍ରଥମେ 4-5 ବୁଦା ଲଗାଇଥିଲୁ, ଯେଉଁଟାକି ବହୁତ ବଡ଼ ହୋଇଗଲାଣି। ତାପରେ ଗତ ବର୍ଷଠାରୁ ଏଇଟା ନର୍ସରୀ ଏଇଟାକୁ ଆରମ୍ଭ କରୁଛୁ, ଯେ କାଟିଦେଲା ପରେ ଝାଡ଼ୁ ନେଲା ପରେ ଯେଉଁ ତା'ର ଅବଶିଷ୍ଟ ଅଛି ତାକୁ ତା'ଠାରୁ ଆମେ ଚାରା ତିଆରି କରିବାଟା ଚେଷ୍ଟା କରୁଛୁ। ସରକାରଙ୍କ ପ୍ରୋତ୍ସାହନ, ସଚେତନତା ଏବଂ ଆର୍ଥିକ ସାହାଯ୍ୟ ଯୋଗାଇଲେ ଏହି ଚାଷ କରି ଜୀବିକା ଉପାର୍ଜନ କରିବା ସହିତ ନିଅଣ୍ଟିଆ ଝାଡ଼ୁ ଉତ୍ପାଦନ କରାଯାଇପାରିବ ବୋଲି ଅବସରପ୍ରାପ୍ତ ବନ ଅଧିକାରୀ ବିକ୍ରମ କେଶରୀ ନାୟକ ମତ ପ୍ରକାଶ କରିଛନ୍ତି। ନିଜେ ଝାଡ଼ୁ ଚାଷ କରି ଲାଭବାନ ହେବା ସହିତ ଜିଲ୍ଲା ଚାଷୀମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ମାଣଙ୍କ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।